ସକାଳୁ ଉଠିବା ମାତ୍ରେ କରନ୍ତୁ ଏହି ଚାରୋଟି କାମ, ଖୋଲିଯିବ ଭାଗ୍ୟର ତାଲା। ଟଙ୍କା ପଇସା ଘର ଗାଡ଼ି କୌଣସିରେ ରହିବନି ଅଭାବ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ଚାଣକ୍ୟ ନୀତିରେ ଉଲ୍ଲେଖ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ। ସକାଳ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଭାଗ୍ୟ ଚମକିବାକୁ ଲାଗିଥାଏ, ସେହି ସମ୍ବନ୍ଧରେ ଆମେ ଆପଣଙ୍କୁ କହିବୁ। ବନ୍ଧୁଗଣ, ଚାଣକ୍ୟ ଜଣେ ମହାନ ବିଦ୍ୱାନ ଥିଲେ। ତାଙ୍କ ଗ୍ରନ୍ଥରେ ଥିବା ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା। ଚାଣକ୍ୟ ନିଜ ବୁଦ୍ଧି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ବନ୍ଧୁଗଣ, ସେହି ମହାନ ଜ୍ଞାନୀ ଚାଣକ୍ୟଙ୍କ ନୀତିରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ ଆଜି ଆମେ ଆପଣମାନଙ୍କୁ କହିବୁ। ବନ୍ଧୁଗଣ, ଆମକୁ ସର୍ବଦା ଆମ ଗୁରୁଜନମାନେ ଭଲ କାର୍ଯ୍ୟ କରିବା ନିମନ୍ତେ ପ୍ରେରଣା ଦେଇଥାନ୍ତି। କିଛି କାର୍ଯ୍ୟ ଦ୍ୱାରା ଆମର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଶାସ୍ତ୍ର ଅନୁସାରେ କିଛି କାର୍ଯ୍ୟ ଏପରି ଅଛି ଯାହା କରିବା ଦ୍ୱାରା ଆପଣଙ୍କର ଉନ୍ନତି ସାଧନ ହୋଇଥାଏ ଏବଂ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସକାଳୁ ଉଠିବା ପରେ ପ୍ରଥମେ ନିଜ ଦୁଇ ହାତର ଦର୍ଶନ କରିବା ଉଚିତ ଏବଂ ଚଟାଣରେ ପାଦ ରଖିବା ପୂର୍ବରୁ ପୃଥିବୀ ମାତାଙ୍କୁ କ୍ଷମା ମାଗନ୍ତୁ। ଶାସ୍ତ୍ରରେ ପୃଥିବୀକୁ ମାତା ସହିତ ତୁଳନା କରାଯାଇଛି, ଯିଏ ଆମର ବୋଝକୁ ସଦାସର୍ବଦା ଉଠାଇଥାନ୍ତି। ଏପରି କରିବା ଦ୍ୱାରା ଆମର ସବୁ ଦୋଷ ଦୂର ହୋଇଥାଏ ଏବଂ ଶରୀରରେ ଏକ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ବନ୍ଧୁଗଣ, ସକାଳୁ ଉଠିବା ପରେ ପ୍ରତିଦିନ ସ୍ନାନ କରିବା ନିହାତି ଜରୁରୀ ଅଟେ। ସ୍ନାନ କରିବା ସମୟରେ ସମସ୍ତ ତୀର୍ଥସ୍ଥାନର ନାମ ଉଚ୍ଚାରଣ କରିବା ଉଚିତ। ଏପରି କରିବା ଦ୍ୱାରା ସମସ୍ତ ତୀର୍ଥସ୍ଥାନର ପୁଣ୍ୟ ଲାଭ ହୋଇଥାଏ ଏବଂ ଏହା ସହିତ ସ୍ନାନ କରିବା ସମୟରେ ଗଙ୍ଗା ଜଳ ପାଣିରେ ମିଶାଇ ସ୍ନାନ କଲେ ଶରୀର ପବିତ୍ର ରୁହେ। ସ୍ନାନ କରିବା ପରେ ଏକ ତମ୍ବାର ପାତ୍ରରେ ଜଳ ଭର୍ତ୍ତି କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କ କୃପା ଦୃଷ୍ଟି ଲାଭ ହୋଇଥାଏ ଏବଂ ଦିନର ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। 3. ବନ୍ଧୁଗଣ, ସ୍ନାନ କରିବା ପରେ ସୂର୍ଯ୍ୟ ଦେବତାଙ୍କ ସହ ତୁଳସୀ ବୃକ୍ଷକୁ ମଧ୍ୟ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହା ସହିତ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହୋଇଥାଏ